ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଆପଣ ଦେଖିପାରୁଥିବେ, ଗୋଟେ ଜାଗାର ଭିଡ଼ିଓ ମୁଁ ବନାଉଛି। ଆଉ ଗେସ୍ କରନ୍ତୁ ଏଇଟା କେଉଁଟା? ଏଇଟା ହେଉଛି ତାଜମହଲ, ଯାହାକୁ ଦୁନିଆର ସାତଟି ଅଜୁବା ଭିତରୁ ଇଏ ହେଉଛି ଗୋଟେ। ତାଜମହଲର ଭିଡ଼ିଓଟି ମୁଁ ଆପଣଙ୍କୁ ଏଥିରେ ସେୟାର କରୁଛି। ଇଏ ହେଉଛି ତାଜମହଲର ବାହାର ଗେଟ୍, ମେନ୍ ଗେଟ୍ ଏଇଟା। ଏଇଠୁ ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି ପୂର୍ବରୁ ଦେଖିନିଅନ୍ତୁ, ଏଠି ପାଖରେ ମେଟ୍ରୋ ଷ୍ଟେସନ୍ ଅଛି। ତାମାନେ ଏଠି ମେଟ୍ରୋର ମଧ୍ୟ ସୁବିଧା ମଧ୍ୟ ଏଠି ଅଛି, ଆଭେଲେବୁଲ୍ ଅଛି। ଏ ଦେଖନ୍ତୁ, ବାହାର କେତେ ପରିଷ୍କାର। ଏ ହେଉଛି ମର୍ଣ୍ଣିଂ ଟାଇମ୍ର ଭ୍ୟୁ। ମର୍ଣ୍ଣିଂ ଟାଇମ୍ର ଭ୍ୟୁ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ୟା ଭିତରେ ଆପଣ ବହୁତ ସାରା ଗଛ ଦେଖିବାକୁ ପାଇବେ, ବହୁତ ଭଲ ନଜାରା ଦେଖିବାକୁ ପାଇବେ। ମେନ୍ ଗେଟ୍ରୁ ସିଧା ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା, ଦେଖନ୍ତୁ, ଏ ସିଧା ରାସ୍ତା ଅଛି। ଆପଣ ଯଦି ବନାରସରୁ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ଆରାମସେ ଆଗ୍ରା ଆସିପାରିବେ। ସେଥିଲାଗି ଟ୍ରେନ୍ ଆଭେଲେବୁଲ୍ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋ ପୁଅ, ଯିଏକି ବୁଲିବାରେ ସେ ବହୁତ ଖୁସି ହେଇଯାଏ। ଆଉ ମାଙ୍କଡ଼ମାନଙ୍କୁ ଦେଖି ତ ସିଏ ଆହୁରି ଖୁସି। ଏଠି ହଁ, ଆପଣଙ୍କୁ ମାଙ୍କଡ଼ମାନେ ଦେଖିବାକୁ ବହୁତ ମିଳିବେ। ବହୁତ ମାଙ୍କଡ଼ ଏଠି ଅଛି। ୟା ଭିତରକୁ ଆସିଲା ପରେ ଦେଖନ୍ତୁ, ଯଦି ଆପଣଙ୍କୁ ଟଏଲେଟ୍ ଯିବାର ଅଛି, ଟଏଲେଟ୍ର ସୁବିଧା ମଧ୍ୟ ଅଛି। ଆକ୍ଚୁଆଲି ବାହାରେ ବି ମଧ୍ୟ ଟଏଲେଟ୍ ଅଛି, କିନ୍ତୁ ଆମେ ଜାଣିନଥିଲୁ ଭିତରେ ମଧ୍ୟ ଟଏଲେଟ୍ ଅଛି ବୋଲି ଆମେ ଜାଣିନଥିଲୁ। ମୁଁ ଏଠି ଯେହେତୁ ପ୍ରଥମ ଥର ପାଇଁ ଆସୁଛି, ତ ମୁଁ ଜାଣିନଥିଲି। ଆଉ ଜିନିଷପତ୍ର ରଖିବା ପାଇଁ ଲକର୍ ରୁମ୍ର ବି ସୁବିଧା ଅଛି। ପର୍ ବ୍ୟାଗ୍ ଏଠି ନିଅନ୍ତି 20 ରୁପିଜ୍ ନିଅନ୍ତି। ଆଉ ସେ ପର୍ଚିରେ ଆପଣଙ୍କ ଟାଇମ୍ ଟେବୁଲ୍ ମଧ୍ୟ ଥିବ କି କେତେ ଟାଇମ୍ ଆପଣ ସେଠି ଜିନିଷପତ୍ର ରଖିପାରିବେ। ସିଧା ଏଣ୍ଟ୍ରି କରିକି ବାଁ ପଟ ସାଇଡ଼୍ରେ ଥିବ ଲକର୍ ରୁମ୍। ସେଠି ଆକ୍ଚୁଆଲି ଆପଣଙ୍କୁ କେଉଁଠି ଯିବାକୁ ଅସୁବିଧା ହେବନି। ସବୁ ଜାଗାକୁ ଯିବା ପାଇଁ ଆପଣଙ୍କୁ ସେଠି ଗୋଟେ ପ୍ରପର୍ ହୋର୍ଡ଼ିଂ ଦିଆଯିବ, ନହେଲେ କାହାକୁ ପଚାରିଦେଲେ ମଧ୍ୟ ସେ କହିଦେବେ କି କେଉଁ ଜାଗାକୁ ଆପଣ ଯିବାକୁ ଚାହୁଁଛନ୍ତି, କେଉଁଠିକି ବି। ତ ଆପଣଙ୍କୁ ଲୋକ ଗାଇଡ଼ କରିବା ପାଇଁ ସେଠି ଅଛନ୍ତି। ଲକର୍ ରୁମ୍ରେ ଜିନିଷ ଏଠି ରଖିଦେବେ। ଜିନିଷ ଧରିକି ତ ଚାଲି ହେବନି, ବୁଲି ହେବନି ଯେହେତୁ, ଏଠି ଲକର୍ ରୁମ୍ରେ ଆପଣ ଜିନିଷ ରଖିଦେବେ। ଜିନିଷ ରଖିବାର ସୁବିଧା ଅଛି ଆଉ ବେଫିକର ହେଇ ଆପଣ ଜିନିଷ ରଖିପାରିବେ, କିଛି ହଜିବାର ବି ନାହିଁ। ଆଉ ଲକର୍ ରୁମ୍ରୁ ଆପଣ ଆସିସାରିଲା ପରେ ଦେଖନ୍ତୁ, ଏଇ ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ ତାଜମହଲ ଦେଖିବାକୁ। ଏଠି ଆମେ ଗୁରୁବାର ଯାଇଥିଲୁ। ଶୁକ୍ରବାର ଦିନ ତାଜମହଲ ବନ୍ଦ ରୁହେ। ମୁସଲିମମାନେ ସେଠି ଆସନ୍ତି ତାଙ୍କ ନମାଜ ପଢ଼ିବା ପାଇଁ, ତ ଶୁକ୍ରବାର ଦିନ ବନ୍ଦ ରୁହେ। ଆପଣ ତାଜମହଲରୁ ଆସିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଏଣ୍ଟ୍ରି ଗେଟ୍ ମିଳିବ। ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଟିକେଟ୍ ନେବାକୁ ପଡ଼ିବ। ପର୍ ପର୍ସନ୍ ଆପଣଙ୍କର ଦେଖିବି, ମୁଁ ଆପଣଙ୍କୁ ଦେଖେଇଦେବି କେତେ ଟଙ୍କା ନେଉଛନ୍ତି, କେଉଁ କେଉଁ ଜାଗାକୁ ବୁଲିବା ପାଇଁ କେତେ ଟଙ୍କା। ସେଥିରେ ଆପଣଙ୍କୁ ପ୍ରପର୍ ଆପଣଙ୍କ ଉପରେ ଲେଖା ହେଇଥିବ କି ଏଇ ଜାଗାକୁ ବୁଲିବାକୁ ଗଲେ ଏତେ ଟଙ୍କା, ଛୋଟ ପିଲାଙ୍କର କେତେ ଟଙ୍କା, 5 ବର୍ଷରୁ କମ୍ ପିଲାଙ୍କ ପାଇଁ କେତେ ଟଙ୍କା, ଫରେନର୍ମାନଙ୍କ ପାଇଁ କେତେ ଟଙ୍କା, ସବୁ ଏଥିରେ ଆପଣ ଲେଖା ହେଇଛି। ଏଇଠି ଦେଖିନିଅନ୍ତୁ, ଏଇଠି ଟିକେଟ୍ କାଉଣ୍ଟର ଏଇଟା। ପର୍ ପର୍ସନ୍ ଆପଣଙ୍କୁ 50 ରୁପିଜ୍ ଆପଣଙ୍କର ନେବେ। ଇଣ୍ଡିଆନ୍ମାନଙ୍କ ପାଇଁ ଅଲଗା, ଫରେନର୍ମାନଙ୍କ ପାଇଁ ଅଲଗା। ସେଠୁ ଆପଣ ଟିକେଟ୍ ନେଇସାରିଲା ପରେ ଭିତରକୁ ଆପଣ ଏଣ୍ଟ୍ରି କରିବେ। ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ବ୍ୟାଗ୍ ବଗେରା ସବୁ ଚେକ୍ କରିବାକୁ ପଡ଼ିବ। ଖାଇବା ଜିନିଷ ଆପଣ ଭିତରକୁ ନେଇକି ଯାଇପାରିବେ ନାହିଁ। କୌଣସି ଗୋଟେ ଧାର ଜିନିଷ ମଧ୍ୟ ନେଇକି ଦେଇ ଯାଇପାରିବେନି। ତ ବହୁତ କିଛି ସେଟା ରେଷ୍ଟ୍ରିକ୍ସନ୍ ଅଛି, ଯେଉଁଟାକି ବହୁତ ଭଲ ଜିନିଷ ଏଇଟା। ତ କିଏ କେତେବେଳେ କ'ଣ କରିପାରେ, ସେଇଟା ତ କହିହେବନି ଯେହେତୁ, ତ ସେମାନେ ବହୁତ ରେଷ୍ଟ୍ରିକ୍ସନ୍ରେ ସେଇଟା ଚେକ୍ କରୁଛନ୍ତି। ଏଇଟା ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଫାଇନାଲି ଆମେ ଏଣ୍ଟ୍ରି କରିଦେଲୁ। ଭିତର ନଜର ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠୁ ଆପଣଙ୍କୁ ଦେଖେଇବି ଏବେ ତାଜମହଲ, ଯେଉଁଟାକି ଆପଣ ଫଟୋ ଆଉ ଭିଡ଼ିଓରେ ଦେଖିଥିବେ ତାଜମହଲ, କିନ୍ତୁ ସାମ୍ନାରେ ଦେଖିବାର ତାଜମହଲର ଅନୁଭୂତି ସେ ବହୁତ ନିଆରା। ଆପଣଙ୍କୁ ବହୁତ ଭଲ ଲାଗିବ ତାଜମହଲ। ୟାକୁ ଏମିତି ତା'ର ନାଁ ଦିଆଯାଏନି କି ଦୁନିଆର ସାତଟି ଅଜୁବା। ଇଏ ସତରେ ସାତଟି ଅଜୁବା ମଧ୍ୟରେ ବହୁତ ସୁନ୍ଦର ଦେଖିବା ପାଇଁ। ହ୍ୱାଇଟ୍ କଲର୍ ମାର୍ବଲରେ ତିଆରି ହେଇଛି, ବହୁତ ସୁନ୍ଦର। ଆଉ ଏଠି ବହୁତ ଫରେନର୍ ମଧ୍ୟ ଆସନ୍ତି ଏଠି ବୁଲିବା ପାଇଁ। ଆଉ ଏଇଟା ଆମର ଥିଲା ମର୍ଣ୍ଣିଂ ଟାଇମ୍, ବେଶୀ ଖରା ନଥିଲା ମର୍ଣ୍ଣିଂ ଟାଇମ୍ରେ। ଆଉ ଏଇଟା ତାଜମହଲ ଓପନିଂ ହେବାର ଟାଇମିଂ ଏଇଟା ହେଉଛି ବି ମର୍ଣ୍ଣିଂ ଟାଇମ୍ରେ। ଏଇଟା ଆପଣଙ୍କ ସୂର୍ଯ୍ୟୋଦୟ ଯେତେବେଳେ ହୁଏ, ସେତେବେଳେ ଓପନିଂ ହୁଏ, ଆଉ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଏ, ସେତେବେଳେ ଏଇଟା କ୍ଲୋଜ୍ ହୁଏ। ଦେଖନ୍ତୁ, ଏଇଟା ହେଉଛି ଭିତରକୁ ଏଣ୍ଟ୍ରି କରିବାର ଗେଟ୍। ଏଇଟାର ଦେଖି ଏଣ୍ଟ୍ରି କରିବାର ବାଁ ପଟ ସାଇଡ଼୍ରେ ନକ୍ସା ଥିବ। ନକ୍ସାରେ ଆପଣ ଦେଖିପାରିବେ କେଉଁଠି କେଉଁ ଜିନିଷଟା ଅଛି, କେଉଁ ଜାଗା ଦେଇ ଆପଣ ଯାଇକି ବୁଲିବେ, ତାର ଥିବ। ସେଇଟା ମୁଁ ଏତେ ଚେକ୍ କରିନଥିଲି, ବାସ୍ ନଜର ପକାଇଥିଲି କି ହଁ, ନକ୍ସା ଗୋଟେ ଅଛି ବୋଲି। ଏଇଟା ଦେଖନ୍ତୁ ଏଣ୍ଟ୍ରି ଗେଟ୍। ଏଇଠୁ ଦେଖନ୍ତୁ, ଆପଣ ତାଜମହଲ ଦେଖିପାରିବେ, କେତେ ସୁନ୍ଦର ଦେଖାଯାଉଛି ତାଜମହଲ। ବହୁତ ସୁନ୍ଦର ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଭିତରର ଆପଣ ଆର୍କିଟେକ୍ଚର ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ କ୍ଷମା କରିବେ ମୋର ଭଏସ୍ ପାଇଁ, ମୋତେ ଆକ୍ଚୁଆଲି ଥଣ୍ଡା ହେଇଛି, ତ ଯେହେତୁ ଆପଣଙ୍କ ଭଏସ୍ ଏତେ କ୍ଲିଅର୍ ଆସିପାରୁନି, ଫିର୍ ବି ଆପଣ ଦେଖିନିଅନ୍ତୁ। ଇଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାଜମହଲ। ଇଏ ଆପଣ ସାମ୍ନାରୁ ଦେଖିବେ ନା, ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ସୁନ୍ଦର ଦେଖିବା ପାଇଁ। ଆମ ପୁଅ ତ ଏଇଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ପୁଅ ଏଠିକି ଆସିଛି ଆଉ ମୁଁ ବି ମଧ୍ୟ ଫାର୍ଷ୍ଟ ଟାଇମ୍ ଆସିଛି। ମୋର ବହୁତ ଦିନର ଇଚ୍ଛା ଥିଲା ତାଜମହଲ ଦେଖିବା ପାଇଁ। ଆଜି ସେ ଇଚ୍ଛା ମୋର ପୂରଣ ହେଲା। ଆମ ପୁଅ ଦେଖନ୍ତୁ କେତେ ଖୁସି। ତାକୁ ଜାଗା ମିଳିଗଲା ବୁଲିବା ପାଇଁ। ବହୁତ ସମୟ ହେଲାନି ସେ କୋଳରେ ଥିଲା, ଯେହେତୁ ତଳେ ଖେଳି ପାରୁନଥିଲା। ଏବେ ଦେଖନ୍ତୁ, ତାକୁ ସ୍ପେସ୍ ମିଳିଯାଇଛି ଖେଳିବା ପାଇଁ। ମୁଁ ଗୁଡ୍ ତାକୁ ଗୁଡ୍। ଏତେ ତଳେ ଛାଡ଼େନି ବାହାରେ, ଏଇଥିଲାଗି କି ଧୂଳି ଲାଗେ, ଇନଫେକ୍ସନ୍ ନ ହେଇଯାଉ, କ'ଣ ସେ ଖାଇ ନ ଦେଉ। ଛୋଟ ଛୁଆ, କହିହେବନି। ତାପରେ ବାସ୍ ସବୁବେଳେ ନଜର ରଖିବାକୁ ପଡ଼ିବ କି କିଛି ଜିନିଷ ପାଟିରେ ନ ପୁରେଇ ଦେଉ। ପୋକ ହେଲା, ସେ ଜାଣିପାରନ୍ତିନି ଛୋଟ ଛୁଆ କି ମୁଁ କ'ଣ ପାଟିରେ ପୁରଉଛି କ'ଣ ନାହିଁ। ଏତେ ବୁଦ୍ଧି ତାଙ୍କର ହେଇନଥାଏ ଯେହେତୁ। ମୁଁ ସେଥିଲାଗି ସବୁବେଳେ ଏଇ ତାକୁ ଜଗିକି ରୁହେ। ଦେଖନ୍ତୁ, ସେ କେତେ ଖୁସି ହେଉଛି ବୁଲିକି। ମୁଁ ତାକୁ ଭୁଲେଇବା ପାଇଁ କେତେ ଚେଷ୍ଟା କରୁଛି, କୋଳକୁ ମଧ୍ୟ ଆଣୁଛି। ସେ କିନ୍ତୁ କୋଳରେ ରହୁନି, ସେ ଖାଲି ବୁଲିବ। ମୁଁ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ମୋ କୋଳରେ ରହୁନି। ସେ ବାସ୍ ତଳକୁ ଯାଇକି ବୁଲିବ ବାସ୍। ଦେଖନ୍ତୁ, ସେ କେତେ ଖୁସି ତଳେ ବୁଲିକି। ଆଉ ମୁଁ ତାକୁ ସକ୍ସ ପିନ୍ଧାଇବା ପାଇଁ ବି ଚେଷ୍ଟା କରୁଛି, ଫିର୍ ବି ସେ ସକ୍ସ ପିନ୍ଧୁନି। ଧୂଳି ଲାଗେ, ମୋତେ ଟିକେ ଡର ଲାଗେ। ଦେଖନ୍ତୁ, ମୁଁ ତାକୁ ସକ୍ସ ପିନ୍ଧେଇଦେଲି, କିନ୍ତୁ ପିନ୍ଧେଇଲେ କିଛି ଫାଇଦା ମଧ୍ୟ ନାହିଁ। ତା ପ୍ୟାଣ୍ଟ, ହାତ ସବୁ ଧୂଳି କରିସାରିଲାନି। ସିଏ ବହୁତ ଖୁସି। ତାକୁ ଜାଗା ମିଳିଗଲା ବାସ୍ ବୁଲିବା ପାଇଁ, ବହୁତ ଖୁସି ସିଏ। ଆପଣ ଯଦି ବନାରସରୁ ଆସୁଛନ୍ତି ନା, ତ ଆପଣଙ୍କୁ ବେଶୀ ଟାଇମ୍ ଲାଗିବ ନାହିଁ। ବନାରସରୁ ଆପଣ ଆଗ୍ରା ଆସିବା ପାଇଁ ବେଶୀ ଟାଇମ୍ ଲାଗିବନି। 4:30ରେ ଆପଣଙ୍କୁ ଟ୍ରେନ୍ ମିଳିଯିବ। 4:30ରେ ବସିଲେ ଏଠି ମର୍ଣ୍ଣିଂ 6:30ରେ ଆପଣ ବସିଯିବେ, ପହଞ୍ଚିଯିବେ ଆଗ୍ରାରେ। ଆଉ ସେଠୁ ଆଗ୍ରା ଷ୍ଟେସନରୁ ଆପଣଙ୍କୁ ଅଟୋ ମିଳିଯିବ, ଆରାମସେ ମିଳିଯିବ। ସେଠି ବହୁତ ଲୋକ ଥିବେ, ଆପଣଙ୍କୁ ଅଟୋ ଆରାମସେ ମିଳିଯିବ। କିଏ କେତେ ଟଙ୍କା ନେଉଛି, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। पकड़ ले, कोई दिक्कत ସମସ୍ତଙ୍କର थोड़ी। ରେଟ୍ ସବୁ ଅଲଗା ଥାଏ। ତ ଆପଣ ଏଠିକି ଆସିବା ପାଇଁ କିଛି ଅସୁବିଧା ନାହିଁ। ପାଖ ମଧ୍ୟ ଅଛି, ବେଶୀ ଦୂର ନାହିଁ। ଷ୍ଟେସନ ପାଖରୁ 10-15 ମିନିଟ୍ ରାସ୍ତାରେ ଆପଣ ତାଜମହଲ ଆସିକି ପହଞ୍ଚିବେ। ଆଉ ଏଠିକି ନା ଏଣ୍ଟ୍ରି କରିବା ପାଇଁ ଅଲଗା ଅଲଗା ଟିକେଟ୍ ଅଛି କି ତାଜମହଲ ବାହାରେ ବୁଲିବା ପାଇଁ ଅଲଗା ଟିକେଟ୍, ଭିତରକୁ ଯିବା ପାଇଁ ଅଲଗା ଟିକେଟ୍। ଦେଖିନିଅନ୍ତୁ କି ବହୁତ ସୁନ୍ଦର ଲାଗୁଛି। ଆଶା କରୁଥିବି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ତାଜମହଲ ଦେଖି ଆପଣଙ୍କୁ ଖୁସି ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗୁଥିବ ଭିଡ଼ିଓଟି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।